ବିଏମ୍ସିରେ ବାବୁରାଜ ସ୍ୱାଧୀନତା ଦିବସରେ ୱାର୍ଡ ଅଫିସର କରିବେ ପତାକା ଉତ୍ତୋଳନ କର୍ପୋରେଟର ଚଳକା ରାଜ୍ୟରେ ଏବେ ଅଫିସର ରାଜ ଚାଲିଥିବା ବେଳେ ଜନପ୍ରତିନିଧିମାନଙ୍କ ଅଧିକାର ଦିନକୁ ଦିନ ଗୌଣ ହେଉଛି ଏହାରି ମଧ୍ୟରେ ସ୍ୱାଧୀନତା ଦିବସ ପାଳନକୁ ନେଇ ବିଏମ୍ସି ପକ୍ଷରୁ ନିଷ୍ପତ୍ତି ବାବୁରାଜର ନମୁନାକୁ ପଦାରେ ପକାଇଛି ବିଏମ୍ସିର ପ୍ରତ୍ୟେକ ୱାର୍ଡରେ ସ୍ୱାଧୀନତା ଦିବସ ପାଳନ ନେଇ ଅତିରିକ୍ତ ବିଏମ୍ସି କମିଶନର ଏକ ଚିଠି ଲେଖିଛନ୍ତି ଯେଉଁଥିରେ ୱାର୍ଡ ଅଫିସର ପତାକା ଉତ୍ତୋଳନ କରିବେ କର୍ପୋରେଟର କେବଳ ଉପସ୍ଥିତ ରହିବେ ବୋଲି ଉଲ୍ଲେଖ ରହିଛି ଯାହାକୁ ନେଇ ଏବେ ବିବାଦ ବଢ଼ିବାରେ ଲାଗିଛି ଏବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ଚିନ୍ମୟୀ ସାହୁ ଚିନ୍ମୟୀ ବିଏମ୍ସି ବର୍ତ୍ତମାନ ଯେଉଁ ନିୟମ କରିଛି ଯେଉଁ ଚିଠି କରିଛି ଏହାକୁ ନେଇ ବର୍ତ୍ତମାନ ବିବାଦ ତେଜିବାରେ ଲାଗିଛି କର୍ପୋରେଟରଙ୍କ ବଦଳରେ ୱାର୍ଡ ଅଫିସରମାନେ ପତାକା ଉତ୍ତୋଳନ କରିବେ କ'ଣ ସବୁ ପ୍ରତିକ୍ରିୟା ଆସୁଛି ଚିନ୍ମୟୀ ଅନେକ ଭାବରେ ମନ୍ଦାକିନ ଯେତେବେଳେ ଗଣତନ୍ତ୍ରରେ ସବୁବେଳେ ଜନପ୍ରତିନିଧିଙ୍କୁ ଅଗ୍ରାଧିକାର ଦିଆଯାଇଥାଏ ସ୍ୱାଧୀନତା ଦିବସ ପାଳନ ଯେତେବେଳେ କରାଯାଏ ଗଣତନ୍ତ୍ରର ଯଦି ଗଣତନ୍ତ୍ର ହିସାବରେ ଆମେ ଦେଖୁଛେ ଅଗଣତାନ୍ତ୍ରିକ ବ୍ୟବସ୍ଥା କେମିତି ଚାଲିଛି ପ୍ରଥମେ ତ ବିଏମ୍ସିରେ କାରଣ ଗଣତନ୍ତ୍ରରେ ମୁଖ୍ୟତଃ ଯଦି କହିବା ଜନପ୍ରତିନିଧିମାନଙ୍କୁ ମୁଖ୍ୟତଃ ଫ୍ଲାଗ୍ ହୋଷ୍ଟିଂ କରିବା ପାଇଁ ସୁଯୋଗ ଦିଆଯାଇଥାଏ କିନ୍ତୁ ଯେଉଁଭଳି ଭାବରେ ପ୍ରଥମେ ନଗର ଉନ୍ନୟନ ପକ୍ଷରୁ ଲେଟର କରାଯାଇଥିଲା 77ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ତାପରେ ଯେତେବେଳେ ବିଏମ୍ସି ପ୍ରତ୍ୟେକ ୱାର୍ଡ ଅଫିସର ଏବଂ ଜୋନାଲ ଡେପୁଟି କମିଶନର ମାନଙ୍କୁ ଯେତେବେଳେ ଅର୍ଡର ଦେଇଛନ୍ତି ସେ ଲେଟରରେ ସ୍ପଷ୍ଟ ଭାବରେ ଲେଖାଯାଇଛି ୱାର୍ଡ ଅଫିସର ମାନେ ସେଠାରେ ଉପସ୍ଥିତ ରହିବେ ଏବଂ ଯେଉଁ ୱାର୍ଡରେ ପାଳନ କରାଯିବ ସ୍ୱାଧୀନତା ଦିବସ ସେଇ ୱାର୍ଡର ଯେଉଁମାନେ ୱାର୍ଡ ଅଫିସର ଅଛନ୍ତି ବା ଜେଡିସି ରହିଛନ୍ତି ସେମାନେ ଫ୍ଲାଗ୍ ହୋଷ୍ଟିଂ କରିବେ ଯୋଉଟାକି ସବୁଠୁ ବଡ ବିବାଦୀୟ କଥା ଏଠାରେ କର୍ପୋରେଟର ମାନଙ୍କୁ କୋଉଠି ନା କୋଉଠି ଅବହେଳା କରାଯାଉଛି ପୂର୍ବରୁ ମଧ୍ୟ ଯେତେବେଳେ ଆମେ ଦେଖିଛେ କର୍ପୋରେଟର ମାନଙ୍କୁ ମିସ୍ବିହେଭ୍ କରାଯାଉଥିଲା କିଛି ଅଫିସର ମାନେ ମିସ୍ବିହେଭ୍ କରୁଥିଲେ ତାକୁ ନେଇକି ମଧ୍ୟ ପୂର୍ବରୁ ବିଏମ୍ସି କମିଶନର ଲେଟର ଦେଇଥିଲେ କି ଯେଉଁମାନେ ଜନପ୍ରତିନିଧି ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ବ୍ୟବହାର ଠିକ କରାଯାଉ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଅଫିସର ଜଣଙ୍କ ମିସ୍ବିହେଭ୍ କରିଥିଲେ ତାକୁ ବଦଳି କରାଯାଇଥିଲା ବର୍ତ୍ତମାନର ଯେଉଁ ଏଇ ଯେଉଁ ଲେଟରଟି ଇଏ ଗୋଟିଏ ବଡ଼ ଚିନ୍ତାଜନକ ବିଷୟ ଏବଂ ଏ ଲେଟର ସୂଚାଉଛି କିଭଳି ଭାବରେ ବିଏମ୍ସିରେ ବାବୁରାଜ ବା ଅଫିସର ରାଜ ଚାଲିଛି କୋଉଠି ନା କୋଉଠି ଜନପ୍ରତିନିଧିମାନଙ୍କୁ ଅବମାନନା କରାଯାଉଛି ବା ସେମାନଙ୍କର ଯେଉଁ ନିୟମ ରହିଛି ବା ସେମାନଙ୍କର ଯେଉଁ ଅଧିକାର ରହିଛି ତାଙ୍କ ଅଧିକାରକୁ କ୍ଷୁର୍ଣ୍ଣ କରାଯାଉଛି ମନେକି ନିହାତି ଭାବରେ ଏହାକୁ ନେଇ ବିଭିନ୍ନ ମହଲରେ ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ ପାଉଛି ତେଣୁ ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ଚିନ୍ମୟୀ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ